ଗୋଟିଏ ବହୁତ ସୁନ୍ଦର ଗାଁଟିଏ ଥିଲା। ସେ ଗାଁରେ ସମସ୍ତେ ମିଳିମିଶି ଆନନ୍ଦରେ ରହୁଥିଲେ। ଆଉ ସେ ଗାଁରେ ଗୋଟିଏ ବୁଲା କୁକୁର ବି ରହୁଥିଲା। ଯେଉଁଆଡ଼େ ଯାଉଥିଲା, ତାକୁ ଲୋକେ ଖାଇବାକୁ ଦିଅନ୍ତି। ଯେଉଁଠି ଯାହା ମିଳେ ତାହା ଖାଏ। ଏଣେ ତେଣେ ସବୁଆଡ଼େ ଗାଁର ଗଳି କନ୍ଦିରେ ବୁଲୁଥାଏ। ଦିନେ ବୁଲୁ ବୁଲୁ ସେ ଗୋଟିଏ ହାଡ଼ଟିଏ ପାଇଲା, ଆଉ ହାଡ଼ଟି ଧରି ନଦୀ କୂଳକୁ ଯିବାକୁ ଲାଗିଲା। ନଦୀ କୂଳରେ ଏମିତି ବୁଲୁ ବୁଲୁ ସେ ଦେଖିଲା, ନଦୀକୁ ଚାହିଁଲା, ଦେଖିଲା ଯେ ତା ଭଳିଆ କୁକୁରଟି ବି ହାଡ଼ ଧରିଛି। ଆଉ ଭାବିଲା ଯେ ତା'ଠାରୁ ହାଡ଼ଟି ଛଡ଼େଇ ନେଇକରି ସେ ନିଜେ ଖାଇବ। ଏମିତି ଭାବୁ ଭାବୁ ସେ ସେ କୁକୁରକୁ ଭୁକିବାକୁ ଲାଗିଲା। ଭୁକିଲା ବେଳେ ତା ପାଟିରୁ ହାଡ଼ଟି ପାଣିରେ ପଡ଼ିଗଲା। ଆଉ ଦେଖିଲା ଆଉ ପାଣି ହାଡ଼ ଆସୁନି। ମନ ଦୁଃଖ କରି ସେ ଗାଁ ପଟକୁ ଚାଲିଗଲା। ଅତି ଲୋଭରେ ତା ହାଡ଼ଟି ଗଲା।